ପରଦେଖ ଆସୁଛି ପଶ୍ଚିମବଙ୍ଗରୁ। ପଶ୍ଚିମବଙ୍ଗର କୁଚବିହାର ଜିଲ୍ଲା ସୀତାଳକୁଚି ଅଞ୍ଚଳର 125 ନମ୍ବର ବୁଥରେ ନିର୍ବାଚନୀ ହିଂସା ପରେ ବନ୍ଦ ହେଲା ଭୋଟିଂ। ଅଜ୍ଞାତ ଆତତାୟୀମାନେ ବୁଥରେ ଭୋଟ ଦେବାକୁ ଆସିଥିବା ଜଣେ ବ୍ୟକ୍ତିଙ୍କୁ ଗୁଳି କରି ମାରିଥିଲେ, ଯାହାକୁ ନେଇ 125 ନମ୍ବର ବୁଥରେ ଦେଖାଦେଇଥିଲା ଉତ୍ତେଜନା। ଆତତାୟୀଙ୍କୁ ଘଡ଼ାଇବା ପାଇଁ ସେଣ୍ଟ୍ରାଲ ଫୋର୍ସର ଯବାନମାନେ ଗୁଳି ଚଳାଇବାରୁ ଚାରିଜଣ ତୃଣମୂଳ କଂଗ୍ରେସ କର୍ମୀଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ବେଙ୍ଗଲ ଏଡିଜିପି କହିଛନ୍ତି ସିଆଇଏସ୍ଏଫ୍ କର୍ମଚାରୀଙ୍କୁ ସଂଘର୍ଷରତ ବ୍ୟକ୍ତିମାନେ ଆକ୍ରମଣ କରିବାରୁ ସେମାନେ ଗୁଳି ଚଳାଇବାକୁ ବାଧ୍ୟ ହୋଇଥିଲେ। ଭୋଟ୍ ଗ୍ରହଣ ଚାଲିଥିବା ବେଳେ ଆନନ୍ଦ ବର୍ମନ ନାମକ ଯୁବକଙ୍କୁ ବୁଥ୍ ବାହାରକୁ ଟାଣି ଆଣି ଗୁଳି ମରାଯାଇଥିବା ଅଭିଯୋଗ ହୋଇଥିବା କଥା ଜଣେ ପୁଲିସ୍ ଅଧିକାରୀ କହିଛନ୍ତି।